Hi everyone, welcome back to my channel। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ପାଳନ ଉପଲକ୍ଷେ ରାଜ୍ୟବାସୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ବା ଯାହାକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ, ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଅବସରରେ ମୁଁ ପ୍ରସ୍ତୁତ କରିଛି ଆଜି ବେଲପଣା। ଆସନ୍ତୁ ଦେଖିବା ବେଲପଣାର ପ୍ରସ୍ତୁତି। ଏଠି ମୁଁ ଛଅଟି ଛୋଟ ସାଇଜ୍ର ବେଲ ନେଇଛି। ଗୋଟେ ବଡ଼ ସାଇଜ୍ର ବେଲରେ କ୍ୱାଣ୍ଟିଟି ଯେତିକି ହେବ, ଏହି ଛଅଟି ବେଲର କ୍ୱାଣ୍ଟିଟି ସେତିକି ହିଁ ହେବ। ବେଲକୁ ମଝିରୁ ଭାଙ୍ଗି ଦେଇ ତା ମଝିରେ ଥିବା ରସକୁ ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ିଦେବେ। ଏଇଭଳି ଭାବରେ କାଢ଼ିଦେବେ। ଦେଖନ୍ତୁ, ମୁଁ ଯେମିତି କାଢ଼ୁଛି ସ୍ପୁନ୍ରେ, ପୁରା ତା'ର ରସଟିକୁ, ସବୁତକ ରସ ସ୍ପୁନ୍ ସାହାଯ୍ୟରେ କାଢ଼ିଦେବେ। ସେଥିରେ କିଛି ପାଣି ଦେଇ 15 ମିନିଟ୍ ଛାଡ଼ିଦେବେ, ଯାହାକି ସେ ଭଲକି ବତୁରି ଯାଇଥିବ। 15 ମିନିଟ୍ ପରେ ବେଲକୁ ଭଲକି ଚକଟି ସେଥିରେ ଥିବା ଖଦାକୁ ଅଲଗା କରି ସେଇ ଖଦାକୁ ଆଉ କିଛି ପାଣିରେ ବତୁରେଇ ଦେବେ। ଏଇଭଳି ଭାବେ ଭଲସେ ହାତରେ ବେଲର ରସକୁ ଚକଟି ଦେବେ, ଯାହାଫଳରେ ସବୁ ଖଦା ଗୁଡ଼ିକ ବାହାରକୁ ବାହାରିଯିବ। ଆଉ ଗୋଟେ ପାତ୍ରରେ ଏବେ କିଛି ଚିନି ନେବା। ମୁଁ ଏଠି ଗୋଟେ ଗିନା ଚିନି ନେଇଛି। ଆପଣ ଚିନି ଜାଗାରେ ଗୁଡ଼ ବା ମିଶ୍ରି ନେଇପାରିବେ। ସେଥିରେ ଆମେ ଚକଟି ରଖିଥିବା ବେଲର ଗୋଟେ ଛଣା ସାହାଯ୍ୟରେ ଛାଣି ବାକି କିଛି ରହିଯାଇଥିବା ଖଦାକୁ ଅଲଗା କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଏତେ ସବୁ ମଞ୍ଜି ଆଉ ବେଲର ଥିବା ରସ ସବୁ ଅଲଗା ହେଇଗଲାଣି। ଏବେ ଛଣାରେ ବାହାରିଥିବା ସବୁ ଖଦାକୁ କିଛି ପାଣି ପକାଇ ତାକୁ ଆଉ ଥରେ ଚକଟି ଛଣା ସାହାଯ୍ୟରେ ଛାଣିଦେବା। ଦେଖନ୍ତୁ, ମୁଁ ସବୁତକ ଖଦାକୁ ଭଲସେ ହାତରେ ଚିପୁଡ଼ି କେମିତିକା କାଢ଼ି ଦେଇଛି। ଯାହା ବି ସେଥିରେ ଖଦା ଥିବ, ସବୁ କାଢ଼ିଦେବେ। ଛଣା ସାହାଯ୍ୟରେ ତାକୁ ଛାଣିଦେବେ। ଆଉ ଥରେ ଭଲକି ଛାଣିଦେବେ ସବୁତକ ଯାହା ବି ଥିଲା ପାଣି। ସେଥିରେ ପକାଇଥିବା ଚିନିକୁ ଆମେ ଏଇଭଳି ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଚିନି ବି ମିଶିଯାଇଛି। ଆମେ ଏହି ରସକୁ ଫ୍ରିଜରେ ରଖିଦେବା କିଛି ସମୟ, 15 ମିନିଟ୍ ପାଇଁ ରଖିଦେବା, ଅଳ୍ପ କିଛି ଥଣ୍ଡା ହେବା ପାଇଁ। ଏବେ ହାଫ୍ ଚାମଚ ଗୋଲମରିଚକୁ ମୁଁ ହେମଦସ୍ତା ସାହାଯ୍ୟରେ ଗୁଣ୍ଡ କରିଦେଇଛି। ଅଲଗା କରିକି ଏହାକୁ ରଖିଦେବେ। ଆପଣ ଚାହିଁଲେ ଗ୍ରାଇଣ୍ଡର ସାହାଯ୍ୟରେ ପାଉଡ଼ର ବି କରିପାରିବେ। 15 ମିନିଟ୍ ପରେ ଫ୍ରିଜରେ ରଖିଥିବା ବେଲର ରସକୁ କାଢ଼ି ସେଥିରେ କିଛି ବରଫ ଓ ଗୋଲମରିଚ ଗୁଣ୍ଡକୁ ଦେଇ ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଆମର ଗରମ ଦିନର ଶୋଷ ମେଣ୍ଟାଉଥିବା ସରବତ ବା ବେଲର ପଣାଟି ପ୍ରସ୍ତୁତ ହୋଇଯାଇଛି। ପଣା ସଂକ୍ରାନ୍ତି ଠାରୁ ଯେହେତୁ ସୂର୍ଯ୍ୟଙ୍କର ତେଜ ଆହୁରି ପ୍ରଖର ହୋଇଥାଏ ଓ ସୂର୍ଯ୍ୟ କର୍କଟ କ୍ରାନ୍ତି ଆଡ଼କୁ ଗତି କରିଥାନ୍ତି, ତେଣୁ ଏହି ଦିନଠାରୁ ଜୀବଜଗତ, ବିଶେଷ ଭାବରେ ବୃକ୍ଷ ଜଗତକୁ ପାଣି ଏବଂ ପଣା ଦେବାର ସ୍ୱତନ୍ତ୍ର ବିଧି ରହିଛି। ତେଣୁ ସୁସ୍ୱାଦୁ ପଣା ପ୍ରସ୍ତୁତ କରନ୍ତୁ, ନିଜେ ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ।